ନମସ୍କାର, welcome to my mini vlog। ତ କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆମ ପୁରୀ ଆଜି ବହୁତ ଭିଡ଼। ତ ଆମ ଦାଣ୍ଡରେ ବ୍ୟାରିକେଡ୍ ଲାଗି ପୁରା ରେଡ଼ି ହେଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ସବୁ କାମ ସାରି ମୋ ହଜବେଣ୍ଡ, ମୁଁ ଆମ ଟିକି ଝିଅକୁ ଧରି ବଡ଼ ଦାଣ୍ଡକୁ ପଳେଇ ଆସିଲୁ। ମାର୍କେଟିଂ କରିବୁ ଆଉ ପତିତ ପାବନକୁ ଟିକେ ଦର୍ଶନ କରିବୁ। ତ କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆମ ବଡ଼ ଦାଣ୍ଡ ବହୁତ ଭିଡ଼ ହେଇଯାଇଛି। ତ ତଥାପି ମୁଁ ଟିକେ ପତିତ ପାବନକୁ ନ ଦେଖିଲେ ମୋ ମନ ମାନେନି। ତ ଆମେ ଚାଲିଗଲୁ, ପତିତ ପାବନକୁ ଦେଖିବୁ ଆଉ ଟିକେ ନୀଳଚକ୍ରକୁ ଦେଖିକି ଆସିବୁ। ତ ଦେଖନ୍ତୁ, ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଉ ନୀଳଚକ୍ର ବି ବହୁତ କ୍ଲିୟର ଦେଖାଯାଉଛି। ତ ମୁଁ ସବୁବେଳେ ଏମିତି ନୀଳଚକ୍ର ଦେଖିବାକୁ ଯାଏ ହେରି। ତାପରେ ପତିତ ପାବନକୁ ଟିକେ ଦର୍ଶନ କରିଦିଏ, ମନ ପୁରିଯାଏ। ତାପରେ ଯାହା କାମ ଥିବ ମାର୍କେଟିଂ ଆମେ କରି, ତାପରେ ଆମେ ଦର୍ଶନ ସାରି ବାହାରି ପଡ଼ିଲୁ ଡଙ୍ଗା କିଣିବାକୁ। ତ ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ଥିଲା। ତ ମୁଁ ବି ଗୋଟେ ଡଙ୍ଗା ବାଛି ନେଲି ମୋ ପାଇଁ। ତାପରେ ପୂଜା ସାମଗ୍ରୀ କିଣିଲି। ତାପରେ ମୋ ପାଇଁ ଗୋଟେ କଦଳୀ ପାଟୁକା ଡଙ୍ଗା ବି କିଣିଲି। ତାପରେ ଟିକେ ଗେଣ୍ଡୁ ଫୁଲ ବି କିଣିଲି ପୂଜା ପାଇଁ। ତ ଡଙ୍ଗା କିଣି ସାରିଲା ପରେ ଫୁଲ ବି କିଛି କିଣିନେଲି। ତାପରେ ଏବେ ପେ କରି ଆମେ ଟିକେ ଫଳ କିଣିଦେଲୁ ଭୋଗ ପାଇଁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.